ନେଲେ ତା ପୂର୍ବରୁ ହେଡ୍ଲାଇନ୍ ରାଷ୍ଟ୍ର ଉଦ୍ଦେଶ୍ୟରେ ଦୁଇ ନୂଆ ଆୟୁର୍ବେଦ ସଂସ୍ଥା ଆୟୁର୍ବେଦ ଦିବସରେ ଗୁଜରାଟ ଓ ରାଜସ୍ଥାନରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଡବ୍ଲ୍ୟୁଏଚ୍ଓ ଅଧ୍ୟକ୍ଷ ମଧ୍ୟ ଜଣାଇଲେ ଶୁଭେଚ୍ଛା ରାଜ୍ୟରେ ମହାମାରୀ ନେଲା ପୁଣି ବାର ଜୀବନ ମୋଟ କରୋନା ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି 24 ଘଣ୍ଟାରେ 1018 ଆକ୍ରାନ୍ତ ଚିହ୍ନଟ ସଙ୍ଗରୋଧରୁ 585 ଓ ସ୍ଥାନୀୟ ଅଞ୍ଚଳରୁ 433 ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ନିଜ ଜନ୍ମମାଟି ସୁନ୍ଦରଗଡ଼କୁ ଫେରିଲେ ବିର୍ଜୁ 20 ବର୍ଷ ଧରି ପାକିସ୍ତାନ ଜେଲ୍ରେ କାଟୁଥିଲେ ସଜା ଭୁଲ୍ରେ ସୀମା ପାର କରି ଚାଲିଯାଇଥିଲେ ପାକିସ୍ତାନ କୁତ୍ରା ଗାଁରେ ଖୁସିର ଲହରୀ ବଲାଙ୍ଗୀର ପୋଲିସକୁ ସଫଳତା ଦେଓଗାଁ ଅଞ୍ଚଳରେ 7 ଜଣ ଲୁଟେରାଙ୍କୁ ଧରିବାରେ ସଫଳ 11ଟି ଚୋରି ବାଇକ୍ ଜବତ ରାଉରକେଲା ବନ୍ଧମୁଣ୍ଡାରେ ବେଆଇନ ବାଣ କାରଖାନା ଉପରେ ଚଢ଼ଉ 3ଟି ଗୋଦାମରୁ ବିପୁଳ ପରିମାଣର ବାଣ ଜବତ ବ୍ୟବସାୟୀଙ୍କୁ ଗିରଫ କରି ପୋଲିସର ତଦନ୍ତ ଜାରି କେଉଁଝର ଘସିପୁରାରେ ଅଘଟଣ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ଶାଶୁ ବୋହୂଙ୍କ ମୃତ୍ୟୁ ଚା କରୁଥିବା ବେଳେ ଶାଶୁଙ୍କ ଦେହରେ ଲାଗିଯାଇଥିଲା ନିଆଁ ଉଦ୍ଧାର କରିବାକୁ ଯାଇ ପୋଡ଼ିଗଲେ ବୋହୂ କୋରାପୁଟ ଲମତାପୁଟର 2ଟି ସ୍ଥାନରେ ଚଢ଼ଉ 12 କ୍ୱିଣ୍ଟାଲ 49 କେଜି ଗଞ୍ଜେଇ ଜବତ ଆନୁମାନିକ ମୂଲ୍ୟ 230,00,000 ଡ୍ରାଇଭରଙ୍କୁ ଗିରଫ ପରେ ପଚରାଉଚରା ଏବଂ 24 ଘଣ୍ଟା ପରେ ବଦଳିବ ପାଗ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହ ବଢ଼ିବ ଥଣ୍ଡା ବଙ୍ଗୋପସାଗରରେ ଟ୍ରଫ୍ ଲାଇନ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର